ଜମୁଛି ଦଶହରା, ଚାରିଆଡ଼େ ଚାଲିଛି ମା ସିଂହବାହିନୀଙ୍କ ଆରାଧନା। ଆଜ ମହାସପ୍ତମୀରେ ମାଙ୍କ ନବପତ୍ରିକା ପୂଜା ସହ ମୁନ୍ନଇ ମୂର୍ତ୍ତିରେ ଚକ୍ଷୁଦାନ କରାଯାଇଛି। ଏହି ନବପତ୍ରିକା ପୂଜା ସହ ମାଙ୍କ ପୂଜା ସମ୍ପାଦନ ହୋଇଥାଏ। କାଠଯୋଡ଼ି ନଦୀର ଦେବୀଗଡ଼ାରୁ ଘଟ ପୂଜା ହୋଇ ଆସିବା ପରେ ମାଙ୍କ ପାଖରେ ଘଟ ସ୍ଥାପନ କରାଯାଇ ନବପତ୍ରିକା ପୂଜା ସହିତ ମାଙ୍କୁ ଆବାହନ କରାଯାଇଥିଲା। ଏଠାରେ ସ୍ଥାପିତ କଳସ ପୂଜା ହେବା ପରେ ମାଙ୍କ ମୁନ୍ନଇ ମୂର୍ତ୍ତିରେ ଚକ୍ଷୁଦାନ କରି ଆରମ୍ଭ ହୋଇଥିଲା ପୂଜା ଅର୍ଚ୍ଚନା। ସେପଟେ ସିଲଭର ସିଟିରେ ଦଶହରା ମାହୋଲକୁ ଭରପୁର ଉପଭୋଗ କରୁଛନ୍ତି ଭକ୍ତ। ମାଙ୍କ ପୂଜା ସହ ସୁନା ଓ ଚାନ୍ଦି ମେଢ଼ ଦେଖିବା ପାଇଁ ମଣ୍ଡପରେ ପ୍ରତିଦିନ ଲାଗୁଛି ଶ୍ରଦ୍ଧାଳୁଙ୍କ ଗହଳି। ପାର୍ବଣରେ କଟକ ସହରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ବ୍ୟବସ୍ଥା ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ କମିଶନର ଏବଂ ଡିସିପି। ଆଜି ମହାସପ୍ତମୀର ବିଶେଷତ୍ୱ ହେଲା ଯେଉଁମାନେ ଆସିବେ ସପ୍ତମୀ ପୂଜା କରିବେ, ଏଇ ପବିତ୍ର ପୂଜାରେ ତାଙ୍କ ଘରକୁ ଲକ୍ଷ୍ମୀ ଆସିବେ। ଯେ ଫାର୍ଷ୍ଟ ଲକ୍ଷ୍ମୀ ରୂପ ଆଜି ସପ୍ତମୀ, ଅଷ୍ଟମୀରେ ମହାକାଳୀ ରୂପ, ତାପରେ ମହାସରସ୍ୱତୀ ରୂପ, ତିନିଟା ରୂପ ଠାକୁରଙ୍କର। କାଲି ଅଷ୍ଟମୀରେ ସନ୍ଧି ପୂଜା ହେବ, ସକାଳ 9:36ରୁ ଷ୍ଟାର୍ଟ ହେଇ 12:36ରେ ସରିବ। ଖାଦ୍ୟକୁ ମଧ୍ୟ ଦାନ କରିବା ଦ୍ୱାରା ବଳି ମାନେ ଦାନ କରାଯାଏ। ଆଜି ଯାହା ପାଣି କଖାରୁ କୁକୁସମାନଙ୍କ ଫଳକୁ ବଳି କଲେ ତା ପଶୁତୁଲ୍ୟ ବୋଲି ତାକୁ ଜଣେ ଜଣେ ଆଣି ଦାନ କରିଥାନ୍ତି। ଏ ବର୍ଷ ଆମେ ମେଢ଼ରେ ସୁନା ଲଗେଇଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ମାଆଙ୍କୁ ମାନେ ଆଶୀର୍ବାଦ ମାଗୁଛୁ। ଏ ପବିତ୍ର ସପ୍ତମୀରେ ସମସ୍ତେ ଖୁସିରେ ରୁହନ୍ତୁ, ଦେହ ମୁଣ୍ଡ ଭଲ ରହୁ। ଆଉ ଆପଣ ମିଡ଼ିଆ ଭାଇମାନେ ଏମିତି ପ୍ରଚାର କରି ଏଇ ଯେଉଁ ସୁନାମ ବାର୍ତ୍ତାକୁ ସମସ୍ତଙ୍କ ମନର ହୃଦୟକୁ ଜିତନ୍ତୁ। ଏହି ସମୟରେ ମାଆ ଯେତେବେଳେ ଆସନ୍ତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ବର୍ଷକୁ ଥରେ ଏ ଗୋଟେ ହେଉଛି ଆତ୍ମା ଶାନ୍ତି ହୋଇଯାଏ। ଏବଂ କଟକରେ ଯେତେ ଗୁଡ଼େ ହେଉଛି ମୂର୍ତ୍ତି ପୂଜା ମଣ୍ଡପ ଅଛି, ସବୁ ଜାଗାରେ ଭିନ୍ନ ଭିନ୍ନ ମୁହଁ, ଆଉ ମାଆଙ୍କର ଅଲଗା ଅଲଗା ପ୍ରକାରର ବେଶ ଦେଖିକି ଭାରି ଖୁସି ଲାଗେ। ଏବେ ସାଙ୍ଗେ ସାଙ୍ଗେ ମୁଁ ସପ୍ତମୀ ମାଆଙ୍କର ଆଖି ଖୋଲିଲା ଶେଖ ବଜାରରେ ଦେଖିଲି, ମାନେ ଭାବ ବିବଳ ହୋଇଗଲି, ସେ ଆଖି କ'ଣ କଥା ନ କହୁଛି। ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଥିବା ବେଳେ ବିଭିନ୍ନ ପୀଠରେ ପାଳନ ହୋଇଛି ମାଆଙ୍କ ମହାଷ୍ଟମୀ ପୂଜା। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଶକ୍ତିପୀଠରେ ମାଆଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ। ମାଆଙ୍କ ପୂଜା ପାଇଁ ଆଜି ସକାଳୁ ବାପୁଜୀନଗରର ଦୁର୍ଗା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକ ସହରର ବିଭିନ୍ନ ଶକ୍ତିପୀଠରେ ମଧ୍ୟ ଆଡ଼ମ୍ବରରେ ପାଳନ ହୋଇଛି ମହାଷ୍ଟମୀ ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମାଆ ଗଡ଼ଚଣ୍ଡୀଙ୍କ ମନ୍ଦିର ପରିସରରେ ଆଜି ଜମିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ମହାଷ୍ଟମୀରେ ମାଆଙ୍କ ମହାଲକ୍ଷ୍ମୀ ବେଶ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ। ସକାଳୁ ମାଆଙ୍କର ମଙ୍ଗଳ ଆଳତି, ସ୍ନାନବେଶ, ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ସପ୍ତସତୀ ପୂଜା, ରୁଦ୍ରାଭିଷେକ, ଚଣ୍ଡିପାଠ ଏବଂ ଷୋଡ଼ଶ ଉପଚାର ପୂଜା ନୀତିକାନ୍ତି ଅନୁଯାୟୀ ସମ୍ପନ୍ନ କରାଯାଇଛି। ତେବେ ଆଜି ରାତିରେ ମାଆଙ୍କ ମହାଷ୍ଟମୀ ପୂଜା କରାଯାଇ ପାଣି କଖାରୁ ବଳି ଦିଆଯିବାର ପରମ୍ପରା ରହିଛି। ବିଷ୍ଣୁ ପତ୍ନୀ କ୍ଷମାମ ଦେବୀ ମାଧବୀ ମାଧବ ପ୍ରିୟମ ବିଷ୍ଣୁ ପ୍ରିୟ ସଖୀଂ ଦେବୀ ନମାମି ଚ୍ୟୁତବଲ୍ଲଭମ। ଭଗବତୀ ରାଜରାଜେଶ୍ୱରୀ ମା ଗଡ଼ଚଣ୍ଡୀ ଆଜି ଭକ୍ତମାନଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ଯେଉଁ ଅଷ୍ଟାଦଶ ପୁରାଣ ଅଛି, ଅଷ୍ଟାଦଶ ପୁରାଣକୁ ଆଧାର କରିକି ଭଗବତୀଙ୍କର ଆଜି 18ଟି ଭୁଜ, 18ଟି ଭୁଜରେ ବିଭିନ୍ନ ପ୍ରକାର ଆୟୁଧରେ ମାଆ ଆଭୂଷଣ ହୋଇଛନ୍ତି। ଆମେ ତ ପୂର୍ବପୁରୁଷର ଏମିତି ଦଶହରା ଅଷ୍ଟମୀ ପୂଜା ପାଳନ କରୁଛୁ, ନବରାତ୍ରି ରଖୁଛୁ, ଭଲ ଭାବରେ ପୂଜା କରୁଛୁ। ଆମର ତ ଦଶହରା ପର୍ବ ପାଳନ କରୁଛୁ, ବହୁତ ଭଲ ଲାଗୁଛି। ବିହାରରେ 50 ବର୍ଷର ମନ୍ଦିର, ଏଠି ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରାଯାଏ। ଏ ଯେଉଁ ମାଆ ଦେଖୁଛନ୍ତି, ଇଏ ହେଉଛି ଜିଅନ୍ତା, ଯାହା ମାଗିବେ ନିଶ୍ଚୟ ପାଇବେ। ଆଜି ମହାଅଷ୍ଟମୀ, ଆସନ୍ତୁ ସମସ୍ତେ, ମୁଁ ସମସ୍ତଙ୍କୁ ଭକ୍ତଙ୍କୁ କହୁଛି ଦେଖନ୍ତୁ। ମୁଁ ସବୁ ବର୍ଷ ଏଠିକୁ ଆସେ, ଭଲ ସିଷ୍ଟମରେ ଚାଲେ ପୂଜା, ଏଠି ବହୁତ ଭଲ ଲାଗେ। ବାପୁଜୀନଗର ଦୁର୍ଗା ମନ୍ଦିରଟା ମହାଅଷ୍ଟମୀ ଭଲ। ଆସନ୍ତାକାଲି ସମସ୍ତ ମଣ୍ଡପରେ ମାଆଙ୍କ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ବିଭିନ୍ନ ଶକ୍ତିପୀଠରେ ଅନୁଷ୍ଠିତ ହେବ ମହାମହୀଙ୍କ ମହାନବମୀ ପୂଜା। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ଅଭିନେଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।